ନମସ୍କାର, ସୁପ୍ରଭାତ ଦର୍ଶକ ବନ୍ଧୁ। ଆଜି ଆପଣମାନଙ୍କୁ ନେଇ ଆସିଛି ଆଜିର ନୂଆ ଏକ ପ୍ରସଙ୍ଗ। ଦର୍ଶକ ବନ୍ଧୁ, ପରିସ୍ରାର ରଙ୍ଗରୁ ଆମେ ଜାଣିପାରିବା ଯେ ଆମେ ସଠିକ ପରିମାଣରେ ପାଣି ପିଉଛୁ ନା ନାହିଁ। ଏପରିକି ମୂତ୍ରାଶୟ ଜନିତ କଣ ରୋଗ ଅଛି, କେତେକାଂଶରେ ପରିସ୍ରାର ରଙ୍ଗରୁ ମଧ୍ୟ ଜଣାପଡ଼ିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଜଣେ ସୁସ୍ଥ ବ୍ୟକ୍ତି ବା ସଠିକ ପରିମାଣରେ ପାଣି ପିଉଥିବା ବ୍ୟକ୍ତିର ତାର ପରିସ୍ରାର ରଙ୍ଗ କିପରି। ଜଣେ ସୁସ୍ଥ ବ୍ୟକ୍ତିର ତାର ପରିସ୍ରାର ରଙ୍ଗ ହେଉଛି ଈଷତ୍ ହଳଦିଆ ବା ଅଳ୍ପ ଟିକିଏ ହଳଦିଆ। କାହିଁକି ଏହି ପରିସ୍ରାର ରଙ୍ଗ ଈଷତ୍ ହଳଦିଆ ଦେଖାଦେଇଥାଏ? ପରିସ୍ରାରେ ଅଥବା ମୂତ୍ରାଶୟ ବା ପରିସ୍ରା ସ୍ଥଳୀରେ ୟୁରୋକ୍ରୋମ ନାମକ ଏକ ବର୍ଣ୍ଣକଣିକା ଥିବା ହେତୁ ବା ପରିସ୍ରାରେ ମିଶିଥିବା ହେତୁ ପରିସ୍ରାର ରଙ୍ଗ ଈଷତ୍ ହଳଦିଆ ଦେଖାଦେଇଥାଏ। ଏତଦ୍ ବ୍ୟତୀତ ପରିସ୍ରା ରଙ୍ଗରେ ଯଦି ତାରତମ୍ୟ ଦେଖାଦେଇଥାଏ ବା ପରିସ୍ରା ରଙ୍ଗ ଯଦି ଭିନ୍ନ ରଙ୍ଗ ହୋଇଥାଏ, ତାହେଲେ ଆମେ ଜାଣିବାକୁ ପଡ଼ିବ ଯେ ଆମ ଶରୀରରେ ନିଶ୍ଚିତରେ ମୂତ୍ରାଶୟ ଜନିତ କିଛି ସମସ୍ୟା ଥାଇପାରେ। ଏଣୁ ସ୍ୱାସ୍ଥ୍ୟ ଓ ସଚେତନତା ପାଇଁ ଆଜି ଆମେ ଜାଣିନେବା ପରିସ୍ରାର ରଙ୍ଗରୁ ଆମେ ସୁସ୍ଥ ନା ଅସୁସ୍ଥ। ଦର୍ଶକ ବନ୍ଧୁ, ଯେତେବେଳେ ଶରୀରରେ ଜଳ ଅଭାବ ହୁଏ, ପେଟ ଗରମ ହେଲେ ମୂତ୍ର ଅଧିକ ଗାଢ଼ ହୋଇଯାଏ ଏବଂ ଶରୀରରେ ପି ଏଚ୍ ଲେଭେଲ୍ କମିଯାଏ, ସେତେବେଳେ ପରିସ୍ରା କରିବା ସମୟରେ ପୋଡ଼ା ଜଳା ହୋଇଥାଏ, ତଳିପେଟ ପ୍ରବଳ ବିନ୍ଧେ, ପରିସ୍ରାର ରଙ୍ଗ ଗାଢ଼ ହଳଦିଆ ହୋଇଥାଏ ଏବଂ ଅଧିକ ଯନ୍ତ୍ରଣାଯୁକ୍ତ, ବାରମ୍ବାର ଓ ଅଳ୍ପ ପରିସ୍ରା ହୁଏ। ଏହି ସମସ୍ୟାଟି ଦୈନନ୍ଦିନ ଜୀବନରେ ଏକ ସାଧାରଣ ସମସ୍ୟା, ଯାହା ପ୍ରତ୍ୟେକଙ୍କ କ୍ଷେତ୍ରରେ ଦେଖାଦେଇଥାଏ। କିନ୍ତୁ ଯଦି ସ୍ୱାଭାବିକ ଭାବେ ପରିସ୍ରାର ରଙ୍ଗରେ ପରିବର୍ତ୍ତନ ହୁଏ, ତେବେ ଆମକୁ ଜାଣିବାକୁ ହେବ ଯେ ମୂତ୍ରାଶୟ ଜନିତ କିଛି ରୋଗ ବା ସମସ୍ୟା ଥାଇପାରେ। ଅଥବା ଆଜି ଆମେ ଜାଣିବା କେଉଁ ରଙ୍ଗର ପରିସ୍ରାରେ କେଉଁ ରୋଗର ସୂଚନା ମିଳେ। ଆସନ୍ତୁ ଜାଣିନେବା। ପ୍ରଥମେ ହେଉଛି ପାଣି ଭଳି ସ୍ୱଚ୍ଛ ରଙ୍ଗ। ଦର୍ଶକ ବନ୍ଧୁ, ପରିସ୍ରାର ରଙ୍ଗ ଯଦି ପାଣି ଭଳି ସ୍ୱଚ୍ଛ, ତେବେ ଆପଣ ଅତ୍ୟଧିକ ପରିମାଣରେ ପାଣି ପିଉଛନ୍ତି ଏବଂ ଏହା ଯୋଗୁଁ ରକ୍ତରେ ସୋଡ଼ିୟମର ପରିମାଣ କମିଯିବାର ସମ୍ଭାବନା ହୋଇଥାଏ, ଯାହା ଶରୀରରେ ହୁଏତ ହାନିକାରକ ହୋଇପାରେ। ପରବର୍ତ୍ତୀ ହେଉଛି ଈଷତ୍ ହଳଦିଆ ରଙ୍ଗ ବା ଅଳ୍ପ ଟିକିଏ ହଳଦିଆ ରଙ୍ଗ। ପରିସ୍ରା ଯଦି ଈଷତ୍ ହଳଦିଆ ରଙ୍ଗ ହୋଇଥାଏ, ତେବେ ଆପଣଙ୍କର ପରିସ୍ରା ଜନିତ କୌଣସି ସମସ୍ୟା ନାହିଁ ଏବଂ ଏହା ସୁସ୍ଥ ପରିସ୍ରା ତଥା ଆପଣ ସଠିକ୍ ପରିମାଣରେ ପାଣି ପିଉଛନ୍ତି। ପରବର୍ତ୍ତୀ ହେଉଛି ଗାଢ଼ ହଳଦିଆ ରଙ୍ଗ। ପରିସ୍ରାର ରଙ୍ଗ ଯଦି ଗାଢ଼ ହଳଦିଆ ହୁଏ, ତେବେ ଆପଣ କମ୍ ପରିମାଣରେ ପାଣି ପିଉଛନ୍ତି କିମ୍ବା ଏହା ବିଭିନ୍ନ ଶାରୀରିକ ସମସ୍ୟା ଯୋଗୁଁ ଏହି ସମସ୍ୟା ହୋଇଥାଇପାରେ, ଯେମିତିକି ଯକୃତ ସମସ୍ୟା, ହେପାଟାଇଟିସ୍ ସମସ୍ୟା ଅଥବା ଜଣ୍ଡିସ୍ ରୋଗର ସମସ୍ୟା ଇତ୍ୟାଦି। ପରବର୍ତ୍ତୀ ହେଉଛି ଅରେଞ୍ଜ ରଙ୍ଗ ବା ନାରଙ୍ଗୀ ରଙ୍ଗ। ପରିସ୍ରାର ରଙ୍ଗରେ ଯଦି ଅରେଞ୍ଜ ବା ନାରଙ୍ଗୀ ରଙ୍ଗ ହୁଏ, ତେବେ ଏହା ବୃକକର ସି କେ ଡି ବା କ୍ରୋନିକ୍ କିଡ଼ନୀ ଡିଜିଜ୍ ଓ ଲିଭରର ବାଇଲ୍ ଡକ୍ଟ ସମସ୍ୟା ଯୋଗୁଁ ହୋଇଥାଇପାରେ। ପରବର୍ତ୍ତୀ ହେଉଛି ଗାଢ଼ ବାଦାମୀ ରଙ୍ଗ। ଯଦି ଆପଣଙ୍କ ପରିସ୍ରା ଗାଢ଼ ବାଦାମୀ କିମ୍ବା ଚା ରଙ୍ଗ ଦେଖାଯାଉଛି, ତେବେ ଏହାର ଅର୍ଥ ହେଉଛି ଆପଣ ଆବଶ୍ୟକତା ଠାରୁ କମ୍ ପାଣି ପିଉଛନ୍ତି, ଯାହାକି ଶାରୀରିକ ଡିହାଇଡ୍ରେସନର ସୂଚନା ଦେଇଥାଏ। ପରବର୍ତ୍ତୀ ହେଉଛି ମାଟିଆ ବା ବାଦାମୀ ରଙ୍ଗ। ପରିସ୍ରାର ରଙ୍ଗ ଯଦି ମାଟିଆ, ବାଦାମୀ, ଗ୍ରେ, ବ୍ରାଉନ୍ ଭଳି ରଙ୍ଗ ହୁଏ, ତେବେ ଏହା ବୃକକରେ ଘା ହେବାର ସୂଚନା ଦେଇଥାଏ ଅଥବା କିଡ଼ନୀ ଡ୍ୟାମେଜ୍ ଜନିତ ପରିସ୍ରା ସମସ୍ୟା ହୋଇଥାଇପାରେ। ପରବର୍ତ୍ତୀ ହେଉଛି ଲାଲ ରଙ୍ଗର ପରିସ୍ରା। ପରିସ୍ରାର ରଙ୍ଗ ଯଦି ଲାଲ କିମ୍ବା ଗୋଲାପୀ ରଙ୍ଗ ହୁଏ, ତେବେ ଏହା ରକ୍ତ କଣିକା ମିଶିଥିବା ପରିସ୍ରା ହୋଇଥାଏ, ଯାହା ବୃକକର ପଥରୀ ରୋଗ ବା କିଡ଼ନୀ ଷ୍ଟୋନ୍ ସମସ୍ୟା ଭଳି ବିଭିନ୍ନ କିଡନୀ ଜନିତ ରୋଗ ଯୋଗୁଁ ଏହା ହୋଇଥାଇପାରେ। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତରେ ମତାମତ ଦେବେ, ସାଙ୍ଗସାଥୀଙ୍କ ଗହଣରେ ସେୟାର କରିବେ, ଲାଇକ୍ କରିବା ଏବଂ ସବସ୍କ୍ରାଇବ୍ କରିବାଟା ଜମାରୁ ଭୁଲିବେ ନାହିଁ।